ହଳଦୀ ଦ୍ୱାରା ପାଠ ପଢ଼ାର ପରିବର୍ତ୍ତନ, ପାଠ ପଢ଼ାରେ ଦୁର୍ବଳ ପିଲାଙ୍କ ପାଇଁ ରାମବାଣ ବାସ୍ତୁ ଉପାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ହଳଦୀ ଦ୍ୱାରା କେମିତି ପାଠ ପଢ଼ାରେ ମନ ଲାଗିବ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପିଲାଟିଏ କ'ଣ କଲେ ଭଲ ପାଠ ପଢ଼ିବ ଓ ପାଠ ସବୁ ମନେ ରହିବ? ବାସ୍ତୁଶାସ୍ତ୍ରରେ କ'ଣ ରହିଛି ନିୟମ? ପିଲାମାନେ ଯେତେବେଳେ ପାଠ ପଢ଼ିବାକୁ ବସିବେ, ସେତେବେଳେ ଗୋଡ଼ ହାତ ଧୋଇକି ବସିବେ। ଆଉ ଯେଉଁ ବେଡ଼୍ରେ ଆମେ ଶୋଉଛେ, ସେ ବେଡ଼୍ରେ ବସି ପଢ଼ିବା ଉଚିତ ନୁହେଁ। କାରଣ ବେଡ଼୍ ହେଉଛି ଶୁକ୍ରଙ୍କର ସ୍ଥାନ ଓ ପାଠ ହେଉଛି ବୃହସ୍ପତିଙ୍କର ଦାନ। ତେଣୁ ଶୁକ୍ର ଓ ଦାନମାନଙ୍କର ଗୁରୁ ଓ ବୃହସ୍ପତି ହେଉଛନ୍ତି ଦେବଗୁରୁ। ତେଣୁ ବୃହସ୍ପତି ଓ ଶୁକ୍ର ଆଦୌ ପଡ଼େ ନାହିଁ। ତେଣୁ ପିଲାମାନେ ଯଦି ବେଡ଼୍ ଉପରେ ବସି ପଢ଼ିବେ, ବୃହସ୍ପତି ଅସନ୍ତୁଷ୍ଟ ହେବେ ଓ ପାଠ କିଛି ମନେ ରହିବ ନାହିଁ। ଆଉ ଶୁକ୍ରଙ୍କର ସ୍ଥାନ ବିଛଣା ଉପରେ ବସି ପଢ଼ିଲେ, ଶୁକ୍ର ହେଉଛନ୍ତି ସୁଖଦାୟକ। ଶୁକ୍ର ଗ୍ରହ ସବୁବେଳେ ଆଳସ୍ୟ ଓ ନିଦ୍ରା ଦେଇଥାନ୍ତି। କିନ୍ତୁ ପାଠ କଷ୍ଟକର, ପଢ଼ିବାକୁ ପଡ଼ିବ। ସେଥିପାଇଁ ଆପଣ ପରିଶ୍ରମ କରି ପଢ଼ିବାକୁ ପଡ଼ିବ। ତେଣୁ ଆପଣ ବେଡ଼୍ ଉପରେ ବସି ଶୋଇ ପଢ଼ନ୍ତୁ ନାହିଁ। ନିଦ ଆସିଥାଏ ଏହାଦ୍ୱାରା ଓ ପାଠରେ ଆଦୌ ମନ ଲାଗେ ନାହିଁ। ଏଣୁ ତେଣୁ କଥାରେ ମନ ଧ୍ୟାନ ଯାଏ। ତେଣୁ ଆପଣମାନେ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ାଇବାକୁ ବସେଇବେ, ଚଟେଇରେ କିମ୍ବା ଆସନରେ ବସେଇ ପାଠ ପଢ଼େଇବା ଉଚିତ ଓ ଟେବୁଲ ବା ଚେୟାର ଉପରେ ବସି ପଢ଼େଇ ପାରିବେ। ଦ୍ୱିତୀୟ କଥା ହେଉଛି, ପିଲାମାନେ ସବୁବେଳେ ପୂର୍ବ ଦିଗକୁ ମୁଖ କରି ପଢ଼ି ବସିବା ଉଚିତ। ନହେଲେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ, ଯାହାଦ୍ୱାରା ସବୁ ପାଠ ମନେ ରହିବ ଓ ପାଠରେ ମନ ଲାଗିବ। ସବୁଠାରୁ ଭଲ ହେଉଛି ପୂର୍ବ ଦିଗକୁ ମୁଖ କରି ପାଠ ପଢ଼ିବେ। ପିଲାମାନେ ଯେତେବେଳେ ପାଠ ପଢ଼ିବା ପାଇଁ ବସିବେ, ଆପଣମାନେ ଧ୍ୟାନ ଦେବେ, ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ମୁହଁ କରି ବସିବା ଉଚିତ। ତେବେ ନିଶ୍ଚୟ ପାଠ ସବୁ ମନେ ରହିବ ଏବଂ ସେମାନଙ୍କ ଭିତରେ ପାଠ ପଢ଼ିବାର ଆଗ୍ରହ ତ ଜାଗ୍ରତ ହେବ। 3 ନମ୍ବର କଥା ହେଉଛି, ପିଲାମାନେ ପାଠ ପଢ଼ିବାର ଉପାୟ ହଳଦୀ ଗୁଣ୍ଡରେ ରହିଛି। ହଳଦୀ ଗୁଣ୍ଡକୁ ପାଣିରେ ମିଶାଇ ପିଲାର ବୁଢ଼ା ଆଙ୍ଗୁଳିରେ, ଏଇ ବୁଢ଼ା ଆଙ୍ଗୁଳି ଓ ରିଙ୍ଗ ଫିଙ୍ଗରରେ ହଳଦୀକୁ ଲଗାଇ ଦିଅନ୍ତୁ। ଯେଉଁ ବି ପିଲା ପାଠ ପଢ଼ୁଛନ୍ତି, ତାଙ୍କ ହାତରେ ଏମିତି ବୁଢ଼ା ଆଙ୍ଗୁଳି ଓ ଫିଙ୍ଗର ରିଙ୍ଗରେ ଆପଣମାନେ ଏମିତି ହଳଦୀ ଲଗାନ୍ତୁ। କାରଣ ହଳଦୀ ବୃହସ୍ପତିଙ୍କର ପ୍ରତୀକ। ସେଥିପାଇଁ ପିଲାଙ୍କୁ ବୃହସ୍ପତି ଆଶୀର୍ବାଦ ପ୍ରଦାନ କରିବେ ଏବଂ ପିଲାଟି ପାଠ ପଢ଼ିବ ଓ ପାଠ ଶୀଘ୍ର ମନେ ରହିବ। 4 ନମ୍ବର ଉପାୟଟି ହେଉଛି, ପିଲାଟି ଯେଉଁ ପଢ଼ୁଥିବ, ତାରି ଆଙ୍ଗୁଳି ଦେଖନ୍ତୁ ଏମିତି ଲଗେଇବେ। ସବୁ ଆଙ୍ଗୁଳି ଲଗେଇବେନି, ଖାଲି ରିଙ୍ଗ ଫିଙ୍ଗର ଓ ବୁଢ଼ା ଆଙ୍ଗୁଳିରେ ଏମିତି ହଳଦୀ ଟିକେ ଲଗେଇକି ଟିକେ 5 ମିନିଟ୍ ଘୁରେଇବେ। ତାପରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବସେଇବେ। ଦେଖନ୍ତୁ ତା ଦ୍ୱାରା କେମିତି ପାଠ ମନେ ରହୁଛି। ଆପଣମାନେ ଏମିତି ଗୋଟେ ସପ୍ତାହ କରିକି ଦେଖନ୍ତୁ। ତାପରେ ଆପଣ ଆସିକି କମେଣ୍ଟ କରିବେ ଯେ ପାଠ ସବୁ ମନେ ରହୁଛି କି ନାହିଁ। ନିଶ୍ଚୟ ଏହି ଉପାୟଟି ପ୍ରତ୍ୟେକ ବାପା ମା ପାଳନ କରିବା ଉଚିତ। ଏହାଦ୍ୱାରା ପିଲାମାନଙ୍କର ପାଠ ସବୁ ମନେ ରହିବ ଓ ପାଠ ପଢ଼ିବାର ଆଗ୍ରହ ବଢ଼ିବ। ଏଇ ହେଉଛି ଗୋଟେ ମୁଖ୍ୟ କାରଣ ହଳଦୀରେ। ଏମିତି କାରଣଟି ଆପଣମାନେ କରନ୍ତୁ। ଆପଣମାନେ ହୁଏତ ଜାଣିନଥିବେ, ମୁଁ ଆପଣମାନଙ୍କୁ କହି ରଖୁଛି ପୁଣି ଥରେ। ଦେଖନ୍ତୁ, ଏମିତି ହଳଦୀରେ ଉପାୟଟି କରନ୍ତୁ ଥରେ। ବହୁତ ଶୀଘ୍ର ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିବ ଓ ପିଲା ପାଠ ବହୁତ ଶୀଘ୍ର ମନେ ରଖିବ। ଆପଣଙ୍କୁ ନ ପଢ଼ୁଥିବା ଗଧ ପିଲା ବି ପାଠ ପଢ଼ିବା ପାଇଁ ଆଗ୍ରହ କରିବ ଓ ପରୀକ୍ଷାରେ ଭଲ ରେଜଲ୍ଟ କରିବ, ବାପା ମା ମାନଙ୍କର ନାଁ ରଖିବ। ଦେଖନ୍ତୁ, ଏମିତି ହଳଦୀରେ ଗୋଟେ ଏଇ ଉପାୟଟି ନିହାତି କରନ୍ତୁ। ଏଠି ହେଉଛି, ପିଲା ଯେଉଁଠି ପାଠ ପଢ଼ୁଥିବେ, ସେଇ କାନ୍ଥରେ ତିନୋଟି ମୟୂର ପୁଚ୍ଛ ଟାଙ୍ଗି ଦିଅନ୍ତୁ। ଯେଉଁ ପଟ କାନ୍ଥର ପିଲା ବସିକି ପାଠ ପଢ଼ୁଥିବ, ପୂର୍ବ ଦିଗ କାନ୍ଥରେ ତିନୋଟି ମୟୂର ପୁଚ୍ଛ ଟାଙ୍ଗନ୍ତୁ, ଯେମିତି ପିଲାର ନଜର ମୟୂର ପୁଚ୍ଛରେ ସବୁବେଳେ ପଡ଼ିବ। ଏବଂ ପିଲାର ବହି ବା ଟେବୁଲରେ ଗୋଟେ ମୟୂର ପୁଚ୍ଛ ନିହାତି ରଖନ୍ତୁ। ଏହାଦ୍ୱାରା ଭଲ ପାଠ ହେବା ସହିତ ପାଠ ସବୁ ମନେ ରହିବ ଓ ସ୍ମରଣ ଶକ୍ତି ବଢ଼ିଥାଏ। ଭଲ ମୟୂର ପୁଚ୍ଛ ରଖନ୍ତୁ। ଛିଡ଼ା, ଫଟା, କଣା ମୟୂର ପୁଚ୍ଛ ଜମା ବି ରଖନ୍ତୁ ନାହିଁ, ଯାହାଦ୍ୱାରା ପିଲାର ପାଠ ପଢ଼ାରେ ଆଗ୍ରହ ସୃଷ୍ଟି ହେବ ଏବଂ ପିଲା ଯାହା ପଢ଼ିବ ସବୁ ମନେ ରହିବ। ଏହି ନିୟମ ପାଳନ କରନ୍ତୁ, ଆପଣଙ୍କ ପିଲା ନିଶ୍ଚୟ ଭଲ ପାଠ ପଢ଼ିବେ ଓ ପରୀକ୍ଷାରେ ସଫଳତା ପାଇବେ ଓ ଆପଣଙ୍କର ନାଁ ରଖିବେ। ସେଥିପାଇଁ ଏହି ଉପାୟଟି ନିହାତି କରନ୍ତୁ। ଓ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ, ଯାହାଦ୍ୱାରା ଆମର ଏଇଭଳି ଟିପ୍ସ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ସେଥିପାଇଁ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ଆଉ ଏଇ ଉପାୟଟି ନିହାତି କରନ୍ତୁ। ଯେକୌଣସି ଦିନ ବି କରିପାରିବେ ଆପଣ। ପିଲାଙ୍କର ମଙ୍ଗଳ ହେବ ଓ ପିଲା ପାଠରେ ବହୁତ ବଢ଼ିଆ ମନ ଦେବେ। ଦୁର୍ବଳ ପିଲା ବି ପାଠ ପଢ଼ିବାକୁ ଲାଗିବେ। ହଳଦୀର ଏହି ଉପାୟଟି ଓ ମୟୂର ପଛ ରଖନ୍ତୁ। ଆଉ ସର୍ବଦା ମନେ ରଖିବେ, ପିଲାଙ୍କୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ମୁହଁ କରି ପାଠ ପଢ଼ାଇବା ପାଇଁ ବସେଇବେ। ୟାଦ୍ୱାରା ପାଠ ସବୁ ମନେ ରହିବ। ଆଉ ମନେ ରଖିବେ, ବିଛଣାରେ ବସିକି ପିଲାଙ୍କୁ କେବେ ବି ପାଠ ପଢ଼େଇବେନି କି ଶୋଇକି ପାଠ ପଢ଼େଇବେନି। ଏହାଦ୍ୱାରା ପାଠ କିଛି ମନେ ରହିବନି ଓ ଆଗ୍ରହ ପାଠ ପଢ଼ିବାରେ ହେବ ନାହିଁ।